ଫ୍ରେଣ୍ଡସ୍ ଯଦି ଆପଣମାନେ କାହାକୁ ସେଭଳି ତୀବ୍ର ଭାବେ ଭଲ ପାଉଛନ୍ତି ମାତ୍ର ସିଏ ଆପଣଙ୍କୁ ବାରମ୍ବାର ଇଗ୍ନୋର କରି ଚାଲୁଛି ଅବହେଳା କରୁଛି ଏବଂ ଆପଣଙ୍କୁ ତା ପାଖରେ ବହୁତ ହୀନ ଲାଗୁଛି ଛୋଟ ଲାଗୁଛି ତେବେ ମୁଁ ଆଜି ଆପଣଙ୍କୁ ଏକ ଅନୁଭବ ସିଦ୍ଧ ଉପାୟ ସେୟାର କରିବା ପାଇଁ ଯାଉଛି ଯାହାକୁ କି ଆପଣମାନେ ପ୍ରୟୋଗ କଲେ ସେ ବ୍ୟକ୍ତିଟି ତାଙ୍କ ସହ ମଧୁର ସମ୍ପର୍କରେ ସମ୍ପର୍କିତ ହେବ ଆପଣ ତାଠାରୁ ଯେଉଁ ପରିମାଣରେ ଆଶା ରଖୁଛନ୍ତି ତା'ର ସମ୍ପର୍କ ବାବଦ ତା'ର ଦଶ ଗୁଣ ଆପଣମାନେ ରିଟର୍ଣ୍ଣ ପାଇବେ ଏହା ଏକ ବହୁତ ଅନୁଭବ ସିଦ୍ଧ ଉପାୟ ଆପଣମାନେ ଭିଡ଼ିଓଟିକୁ କେବଳ ଥରେ ଦେଖିକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିନେଲେ ନିଶ୍ଚିତ ଭାବରେ ଆପଣ ଏହି ବିଧିଟିକୁ ଯେଉଁଠି ପ୍ରୟୋଗ କରିବେ ସେ ଆପଣଙ୍କର ପୁରୁଷ ବନ୍ଧୁ ହୋଇଥାଉ ବା ନାରୀ ବାନ୍ଧବୀ ହୋଇଥାଉ ସେ ତତ୍କାଳ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଚେଷ୍ଟା କରିବ ଏବଂ ଆପଣଙ୍କୁ ଯେଉଁ ସେ ଇଗ୍ନୋର କରି ବାରମ୍ବାର ଚାଲୁଥିଲା ଆଉ ଇଗନୋର କରିବାର ପ୍ରଶ୍ନ ହିଁ ଉଠିବ ନାହିଁ ଏହି ଅମୂଲ୍ୟ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ ଯେଉଁମାନେ ଆଜି ପ୍ରଥମ ବାର କରି ଚ୍ୟାନେଲ୍ରେ ପାଠ ଦେଇଛନ୍ତି ସେମାନେ ଚ୍ୟାନେଲ୍ କଡ଼ରେ ଥିବା ଲାଲ୍ କଲରର ସବସ୍କ୍ରାଇବ୍ ବଟନ୍ରୁ କ୍ଲିକ୍ କରି ବେଲ୍ ଆଇକନ୍ରୁ କ୍ଲିକ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ତେବେ ଫ୍ରେଣ୍ଡସ୍ ଆପଣମାନେ ଅଧିକାଂଶ ସମୟରେ ଏଇଟାକୁ ଲକ୍ଷ୍ୟ କରିଥିବେ ଯେ ଆପଣ ଜଣଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୂତ୍ରରେ ବାନ୍ଧି ହୋଇଥିଲେ କିଛି ଦିନ ଧରିକିରି ହଠାତ୍ ତା ଭିତରେ କ'ଣ ତାର ଘଟିବ ଆପଣଙ୍କ ସିଏ ଆଉ ଆଗ ଭଳି କଥାବାର୍ତ୍ତା କରୁନଥିବ ବାରମ୍ବାର ଇଗନୋର କରୁଥିବ ଆପଣ ତା ପଛରେ ଗୋଟେ ପଛ ଗୋଳାଣିଆ ହୋଇକି ଯେତେ ଯାଉଥିବେ ସିଏ ଆପଣଙ୍କୁ ସେତେ ବେଖାତିରେ କରୁଥିବ ଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ହୁଏ ଏଭଳି କ୍ଷେତ୍ରରେ ଏହିଭଳି କ୍ଷେତ୍ରରେ ଆପଣ ଜିତାପଟ ନେବା ପାଇଁକି ସେ ଆପଣଙ୍କର ପୁରୁଷ ବନ୍ଧୁ ହୋଇଥାଉ ବା ନାରୀ ବାନ୍ଧବୀ ହୋଇଥାଉ ତା' ପାଇଁ ଏକ ସ୍ୱତନ୍ତ୍ର ଅନୁଭବ ସିଦ୍ଧ ଉପାୟ ମୁଁ ଆଜି ଆପଣମାନଙ୍କ ସହ ଏଇଠି ସେୟାର କରୁଛି ଆପଣମାନେ ଧ୍ୟାନ ପୂର୍ବକ ଏଇଠି ଶୁଣି ନିଅନ୍ତୁ ଆପଣ ମାତ୍ର ତିନି ଗୋଟି କଥାକୁ ସବୁବେଳେ ଆପଣ ଦୃଷ୍ଟି ଦେବାର ଅଛି ୟା ଆପଣଙ୍କର ତନ୍ତ୍ର ମନ୍ତ୍ର ପୂଜାପାଠ ଏଗୁଡ଼ା ସବୁ କିଛି ନୁହେଁ ଆପଣଙ୍କର ମୁଁ ଯେଉଁ ବାଟଟି କହୁଛି ଆପଣ ସେ ବାଟଟିକୁ କେବଳ ଫଲୋ କରନ୍ତୁ ଦେଖିବେ ଏକ ମିରାକିଲ ରେଜଲ୍ଟ ଆପଣମାନେ ପାଇବେ ଏହି ସମ୍ପର୍କ ଦିଗରେ ଆପଣଙ୍କର ସିଏ ପ୍ରେମିକା ହୋଇଥାଉ ପ୍ରେମିକ ହୋଇଥାଉ କୌଣସି ସେହିଭଳି ବନ୍ଧୁ ହୋଇଥାଉ ଯେଉଁ ବନ୍ଧୁ କି ଆପଣମାନଙ୍କ ଜୀବନରେ ନିତ୍ୟାନ୍ତ ଆବଶ୍ୟକ କିମ୍ବା ସେ ପ୍ରେମିକ କିମ୍ବା ପ୍ରେମିକା আপোন মানৰ সাংসদে ৰত্যান্ত আৱশ্যক আপোনাৰ হৃদয়সহ ভাল পাতি আৰু হৃদয়সম চাহ আপোনাৰ নিশ্চিতভাৱে এই বিদ্যা প্ৰয়োগ কৰোঁ ইকৌ তন্ত্ৰবিদ্যা নুহে কি মন্ত্ৰবিদ্যা নুহে কি পূজা পাঠ বিদ্যা নুহে এক সৰল উপায় ট্ৰিক্স কয়ে অত্যুক্ত হ'ব নাই অত্যা আপোনাৰ কিভৰি প্ৰয়োগ কৰবে তাতে যোন তিনি গোটেই ষ্ট্ৰাটেজি আপোনাৰ সেইটো প্ৰথমে ফল' কৰোঁ আপোনালোকৰ প্ৰথম ষ্ট্ৰাটেজি ৰটৰ্ণ বিহেভিয় ଆପଣ ତାକୁ ଯଦି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ ତା କଥା ହେବ ଯେ ଜେସାକୁ ତେସା ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ସହ ସେହିଭଳି ଭାବରେ ସମ୍ପର୍କିତ ଥିଲେ ମାତ୍ର କୌଣସି କାରଣରୁ ସିଏ ଆପଣଙ୍କ ପ୍ରତି ଆଉ ସେହିଭଳି ଆଟେନସନ୍ ଦେଉନି ଆପଣଙ୍କୁ ସବୁବେଳେ ଇଗନୋର୍ କରି ଚାଲିଛି ତେବେ ଆପଣ ତା ପଛରେ ପଛ ଗୋଡ଼ାଣିଆ ହୁଅନ୍ତୁ ନାହିଁ ଆପଣ ରିଟର୍ଣ୍ଣ ବିହେଭିଅର୍ ଦେଖାନ୍ତୁ ଅର୍ଥାତ୍ ଜେସାକୁ ତେସା ନିଆଁରେ ସେ ଯେଭଳି ଆପଣଙ୍କୁ ଇଗନୋର୍ କରୁଛି ଆପଣ ତାର ଇଗନୋରକୁ ସେ ଇଗ୍ନୋର ହିଁ ଦେଖାନ୍ତୁ ଆକୁରେଟ୍ ଆପଣଙ୍କୁ ଯେଉଁଭଳି ଭାବରେ ଅବହେଳା କରିଚାଲିଛି ଆପଣଙ୍କ କଥାକୁ ବେଖାତିର କରୁଛି ଆପଣଙ୍କର ପ୍ରତ୍ୟେକ ରିକ୍ୱେଷ୍ଟକୁ ଅଗ୍ରାହ୍ୟ କରୁଛି ଆପଣ ଅନୁରୂପ ଢଙ୍ଗରେ ତା'ର ମଧ୍ୟ ସମସ୍ତ ଜିନିଷକୁ ଇଗନୋର କରନ୍ତୁ ତା'ର ଯେତେବେଳେ ସେ କଥା ଆପଣଙ୍କୁ କହୁଛି ତାକୁ ମଧ୍ୟ ସେହିଭଳି ବେଖାତିର ଢଙ୍ଗରେ ଦେଖାନ୍ତୁ ଏବଂ ଏଇଟାକୁ ସେଇ ପର୍ଯ୍ୟନ୍ତ ବଜାଇ ଚାଲନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ସେହି ସମ୍ପର୍କଟି ପୂର୍ବପରି ଆପଣଙ୍କ ପାଖକୁ ଫେରି ନ ଆସିଛି ତେବେ আপোনাৰ প্ৰথম যা মই ক'লি ৰিটৰ্ণ বিহেভিয়ৰ জেচা কু তেছা এই ৰিটৰ্ণ বিহেভিয়ৰ যে চমৎকাৰ ফল দি থাকে তেতিয়া দ্বিতীয় ষ্টেপ টি আপোনাৰ ফল' কৰক দ্বিতীয় ষ্টেপ হ'ব আপোনাৰ পেচেন্স বা তাক ওড়িয়ে কয় হ'ব ধৈৰ্য জেচা কু তেছা য়ায়েৰে আপোনালোকে সেই যোনভালে ব্যৱহাৰ কৰোঁ সেইভাৱ ভাৱে ব্যৱহাৰ প্ৰদৰ্শন কলে এই জেছা কু তেছা য়ায়ৰ যি ঘটনা ক্ৰমিক আপোনাৰ সেই পৰ্যন্ত বজাই ৰখিবাৰ অঁ যাকি চেকেণ্ড ষ্টেপ আপোনাৰ পেচেন্স নিজ ভিতৰত ধৈৰ্য দরকার আপনার রেজল্ট আসবে পর্যন্ত তেমন আপনার যেত দিন যেতে মাছ লাগি যাও পছকে আপনার সেই রিটর্ণ বিহেবিয় বজায় রাখবে এই দ্বিতীয় স্টেপ পেসেন্স মাধ্যমে কসম্মিন কে আপন নিজ তরফ ওহরিবে না আপনার নিজের বড়পনি আপন পাখে হি রাখবে এমনি কী অ তাৰপা যে আপোনাৰ এতিয়া নতমস্তক হ'ব সেইটো কিছু নাই দুনিয়া প্ৰশস্ত দুনিয়াৰেক প্ৰশস্ত আৰু যদি সেইভাৱ ভাৱে আপোনাৰ অনাভি ভাৱে চাহ সেই যদি আপোনাক অনাভি ভাৱে আগ চাহি তবে আপোনাৰ তাৰ পিছৰে গোড়াণি হ'বলৈ আপোনালোকৰ নিজৰ যি ব্যক্তিত্ব ব্যক্তিত্ব জলাঞ্জলি দবাৰে কোনো লাভ হি নাই তোমাৰ আপোনাৰ সেইটি ৰিটৰ্ণ বিহেভিয়ৰ দেখি আপোনাৰ তৃতীয় ষ্টেপ পেচেন্স কুজ ভিতৰত বলবৎ ৰখন্ত দেখিব তাৰ মন আস্তে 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 আপোনাৰ পুনৰবাৰ লেউটিব লাগিব তেতিয়া সেই লেউটিব লেউটি চাৰিলা আপোনাৰ এই যি তৃতীয় ষ্টেপ এই আপোনাৰ ফল' কৰিব নিশ্চিতভাৱে আপোনাক পচাৰিব যে এতিয়া দিন ধৰিকিৰি আপোনাৰ কাহি তাৰ এই ব্যৱহাৰ কৰোঁ তাৰ ব্যৱহাৰটা কু হুইতো ভূলি যায় পাৰে কিন্তু সি আপোনাক নিশ্চিতভাৱে পচাৰিব যে তাৰ কাহি আপোনাৰ এইভাল ব্যৱহাৰ প্ৰদৰ্শন কৰোঁ সেইবাবে আপোনাৰ এইটো যি উত্তৰ টি ৰখিব উত্তৰৰ ষ্টেপটি হ'ব আপোনাৰ বেষ্ট ৰিপ্লাই বা তাক ওড়িয়ে কয় ল'ব উচিত জবাব আপোনাৰ সেইটি তাক প্ৰকৃত কথা কয় আৱশ্যক নাই তাক আপোনাৰ সেই খালি গোটেই কথা আপোনাক কয়ে যে মোৰ কামেৰে ব্যস্ত সেইপাইকা তোমাৰ কথা এতিয়া বুজি পাৰ নীতি কি তুম কথাটো এতিয়া ঠিকছে গ্ৰহণ কৰি পাৰ নীতি তাৰপৰ্তী প্ৰশ্নটি নিশ্চিতভাৱে পচাৰিব যে এই ক' কৰ্মে তুমি ব্যস্ত যোনপাই মোৰ কথা কিবি তুমি এতেটা গুৰুত্ব দিলে বেলেগ পুনৰবাৰ তাক ঠিক চে উত্তৰ নদকি আপোনাৰ এই কথা কয় যে সময় আছিলে তুমি জানিপাৰিব এই তিনিটা ষ্টেজ মই আপোনাক কৈলি প্ৰথম হ'ল ৰিটৰ্ণ বিহেভিয়ৰ জেচা কু তেছা দ্বিতীয় হ'ব আপোনাৰ পেচেন্স বা ধৈৰ্য তৃতি হ'ব আপোনাৰ বেষ্ট ৰপ্লাই বা উচিত জবাব আপোনাৰ যদি এই তিনিগোটি ষ্ট্ৰাটেজি যে কোনো সম্পৰ্ক ক্ষেত্ৰত আপোনাৰ প্ৰয়োগ কৰিব দেখিব আৰু গোটেই মিৰাক ৰেজল্ট আপোনাক পাই ଆପଣ ଯାହା ପଛରେ ପଛ ଗୋଳାଣି ହୋଇକି ସବୁବେଳେ ବୁଲୁଛନ୍ତି ଆପଣଙ୍କୁ ସେ ସବୁବେଳେ ନିଚାର ଦେଖିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ଭିତରେ ଗୋଟିଏ ହୀନ ମାନ୍ୟତା ସୃଷ୍ଟି ହେଉଛି ଆପଣମାନେ ଏହାକୁ ପ୍ରୟୋଗ କରି ଦେଖନ୍ତୁ ଯେଉଁ ବ୍ୟକ୍ତିଟି ଆପଣଙ୍କୁ ଏଇଭଳି ବ୍ୟବହାର ପ୍ରଦର୍ଶନ କରୁଛି କିଛି ଦିନ ସମ୍ପର୍କରେ ରହିଲା ପରେ ଦେଖିବେ ସିଏ ଆପଣା ଛାଏଁ ତାର ଡଙ୍କ ମୋଡ଼ି ହୋଇଗଲା ପରି ସେ ଆପଣଙ୍କ ପାଖକୁ ପୁନର୍ବାର ଆସିବ ଏବଂ ଆପଣଙ୍କ ସହ ଆଗଠାରୁ ଅଧିକ ମଧୁର ସମ୍ପର୍କରେ ସମ୍ପର୍କିତ ହେବ ଆପଣମାନେ ତାଠାରୁ ଯେତିକି ଆଶା ରଖିଥିଲେ ତା ଦଶଗୁଣା ସେ ନିଶ୍ଚିତ ଭାବରେ ପ୍ରଦାନ କରିବ ଏହା ଧ୍ରୁବ ସତ୍ୟ ଏବଂ ବହୁବାର ପରୀକ୍ଷିତ ଆପଣମାନେ ଏହି କ୍ଷୁଦ୍ର ଉପାୟଟିକୁ ଅନୁସରଣ କରନ୍ତୁ ଦେଖିବେ ଚମତ୍କାର ଫଳ ପାଇବେ ଏବଂ ଆପଣମାନଙ୍କ ମଧ୍ୟରୁ ଯଦି କେହି ମଧ୍ୟ ଏହିଭଳି ଇଗନୋର ଅବସ୍ଥାରେ ଅଛନ୍ତି ସେ ଆପଣଙ୍କର ପ୍ରେମ ପ୍ରଣୟ କେସ୍ ହେଇଥାଉ କିମ୍ବା ଆପଣଙ୍କର ସାମାଜିକ ପାରିବାରିକ ବ୍ୟକ୍ତିଗତ ସମସ୍ୟା ହୋଇଥାଉ ଯଦି କେହି ମଧ୍ୟ ଏହିଭଳି ଦୁଃଖଦ ପରିସ୍ଥିତିରେ ଅଛନ୍ତି ଆପଣଙ୍କର ପ୍ରିୟ ପରିଜନଟି ଆପଣଙ୍କୁ ବାରମ୍ବାର ଇଗନୋର କରି ଚାଲିଛି ଆପଣମାନେ ଏହାକୁ ପ୍ରଥମେ ପ୍ରୟୋଗ କରନ୍ତୁ ଏବଂ ଆପଣ କିଭଳି ସଫଳତା ପ୍ରାପ୍ତ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ ମୁଁ ଆଶା କରେ ଦର୍ଶକ ବନ୍ଧୁ ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହୋଇଥିଲେ ହେଁ ଆପଣଙ୍କର ଏହି ବାବଦ ସମସ୍ୟାକୁ ନିଶ୍ଚିତ ଭାବରେ ସମାଧାନ କରିବ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହାକୁ ସମସ୍ତ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିଦିଅନ୍ତୁ ଯଦି ଏହି ଷ୍ଟ୍ରାଟେଜିକୁ କେହି ଫଲୋ କରିବ ତା ଜୀବନ ଭିତରେ ତ ନିଶ୍ଚିତ ଭାବରେ ତା'ର ବଡ଼ପଣ ଟେକ୍ ରହିପାରିବା ସହ ଜୀବନରେ କିଛି ଶିକ୍ଷା ଲାଭ କରିବ ଏବଂ ସେ ଯେଉଁ ଚାହୁଁଥିବା ବ୍ୟକ୍ତିଟିକୁ ତା'ର ଅକ୍ତିଆର ଭିତରକୁ ଆଣିପାରିବ ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି